ବିଜୁର 25ତମ ପ୍ରତିଷ୍ଠା ଦିବସକୁ ରୌପ୍ୟ ଜୟନ୍ତୀ ଉତ୍ସବ ଭାବେ ସାରା ରାଜ୍ୟରେ ପାଳନ କରାଯାଉଥିବା ବେଳେ ପିପିଲି ଦଳୀୟ କାର୍ଯ୍ୟାଳୟରେ ଏହି ଦିବସକୁ ବହୁ ଆଡମ୍ବରରେ ପାଳନ କରାଯାଇଛି। ପିପିଲି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ମହାନାୟକ ବିଜୁ ପଟ୍ଟନାୟକ ଓ ଦିବ୍ୟାଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହାସହ ଏକ ମନ ଏକ ଲକ୍ଷ ନେଇ ଗୋଟିଏ ପରିବାର ଭଳି ଆଗାମୀ ନିର୍ବାଚନରେ ଲଢ଼େଇ ଜାରି ରଖିବା ସହ ଆଗାମୀ ଦିନରେ ସାରା ଓଡ଼ିଶାରେ ପିପିଲି ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ଭାବେ ନୂଆ ଇତିହାସ ସୃଷ୍ଟି କରିବ ବୋଲି ବିଧାୟକ ରୁଦ୍ର କହିଥିଲେ। 25ତମ ପ୍ରତିଷ୍ଠା ଦିବସ ଆମେ ସମସ୍ତେ ଆଜି ଏଇଠି ପିପିଲି ପାର୍ଟି ଅଫିସରେ ପାଳନ କରୁଛେ, ସେମିତି ଡେଲାଙ୍ଗରେ ମଧ୍ୟ କୃଷକ ଭବନ ପାଖରେ ପ୍ରତିଷ୍ଠା ଦିବସ ପାଳନ ହେଉଛି। ପାଖାପାଖି 4:40 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସାମ୍ନାକୁ ଆସିବେ ଏବଂ ଭିଡ଼ିଓ ମାଧ୍ୟମରେ ଆମ ସାମ୍ନାରେ ତାଙ୍କ ବକ୍ତବ୍ୟ ରଖିବେ। ଖାଲି ଏତିକି କହିବି, ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୁରୁ ଦାୟିତ୍ୱ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, କେବେ ମୁଁ ଭାବିବି ନଥିଲି ରାଜନୀତିକୁ ଆସିବି। ମୋ ବାପା 40 ବର୍ଷ ରାଜନୀତି କରିଥିଲେ, କିନ୍ତୁ ସଦାବେଳେ ମୋତେ ମୋ ଭଉଣୀ ମୋ ମାଆଙ୍କୁ ରାଜନୀତିରୁ ଦୂରରେ ରଖିଥିଲେ। କିନ୍ତୁ ଏଇଭଳି ପରିସ୍ଥିତି ସୃଷ୍ଟି ହେଲା ଯାହା ପାଇଁ କି ମୋତେ ଚାକିରି ଛାଡ଼ିକି ମୋ ମାଟିର ଅଞ୍ଚଳର ମୋ ମାଆମାନଙ୍କର ଗୁରୁଜନମାନଙ୍କ ପାଇଁ କାମ କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେବେଠୁ ସେ ଦଳର ଦାୟିତ୍ୱ ନେଇଛନ୍ତି 5-5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେ ସଦା ସର୍ବଦା ଅଞ୍ଚଳର ମାଟିର ଓଡ଼ିଶାର ବିକାଶ ପାଇଁ ଜି ଜାନ ଲଗେଇ କାମ କରୁଛନ୍ତି, ଯାହା ପାଇଁ ଆଜି ଓଡ଼ିଶାକୁ ସାରା ବିଶ୍ୱରେ ଗୋଟେ ନୂଆ ପରିଚୟ ମିଳିଛି। ତାଙ୍କର ଯେଉଁ ଯୋଜନା ରହିଛି ଲୋକାଭିମୁଖୀ ଯୋଜନା, ଜନ୍ମରୁ ମୃତ୍ୟୁ ଯାଇ ସବୁ ପ୍ରକାରର ସହଯୋଗ ଦେଇଛନ୍ତି ଲୋକମାନଙ୍କ ପାଇଁ। କହିଥିଲେ 4.5 କୋଟି ଓଡ଼ିଆ ମୋର ପରିବାର, ଓଡ଼ିଆ ମାଟି ପାଇଁ, ଓଡ଼ିଶା ମାଟି ପାଇଁ ସଦାବେଳେ ମୁଁ ରହିବି, ମୋ ପରିବାର ପାଇଁ ତାଙ୍କ ସୁଖ ଦୁଃଖର ସାଥି ହେବି, ଏବଂ ଖାଲି କହିନଥିଲେ ତାକୁ କରିକି ଦେଖିଛନ୍ତି। ତା'ର ଗୋଟେ ପ୍ରମୁଖ ଉଦାହରଣ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ଟି ମିଳିଛି ଗୋଟେ ପରିବାରକୁ 5 ଲକ୍ଷ ଏବଂ ମାଆମାନଙ୍କୁ ଅତିରିକ୍ତ 5 ଲକ୍ଷ 10 ଲକ୍ଷର ସୁବିଧା ବର୍ଷକୁ ସହାୟତା ମିଳୁଛି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ଗୋଟେ ବଡ଼ ସମସ୍ୟା ଥିଲା ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିଲା, ଟ୍ରିଟମେଣ୍ଟ ପାଇଁ କେଉଁଠୁ ପଇସା ଆସିବ ମୁଁ ଦେଖିଛି, ପିଲାବେଳୁ ଜାଣିଛି, କାରଣ ମୋ ବାପା 7 ଥର ବିଧାୟକ ଥିଲେ। ସଦାବେଳେ ଗୋଟିଏ ସବୁଠୁ ବଡ଼ ସମସ୍ୟା ଥାଏ ଯେତେବେଳେ ଅସୁବିଧା ହୁଏ ଟ୍ରିଟମେଣ୍ଟ ପାଇଁ, ମେଡ଼ିସିନ ପାଇଁ ବ୍ୟବସ୍ଥା କରିଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଆପଣମାନଙ୍କୁ ଆଉ ଟଙ୍କାଟେ କେଉଁଠି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ନିଶ୍ଚିତ ରୂପେ ଯାହା ଆପଣ ଜାଣନ୍ତି, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କରନ୍ତି, ତାକୁ କେହି ଚିନ୍ତା ବି କରିନଥାନ୍ତି। ଏବଂ ତା ଅଲବତ୍ ହବ, ଏକ ତରଫା ହବ ଏ ଲଢ଼େଇରେ, ବିଜୁ ଜନତା ଦଳ ବାଜି ମାରିବ। ଏଇଟା ଆଗାମୀ ଦିନରେ ବିଜୁ ଜନତା ଦଳ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଦେଖେଇଦେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ବିଜେଡି। ଏହି ସଭାରେ ପିପିଲି ଏନ୍ଏସି ଓ ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀମାନେ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ। କିନ୍ତୁ ଆଜି ସେ ପରିସ୍ଥିତି ନାହିଁ, ଖାଦ୍ୟ ଯୋଗାଇବାରେ ଓଡ଼ିଶା ଆଜି 3 ନମ୍ବରରେ ଅଛି। ଏହାର ସବୁ ଶ୍ରେୟ ଆମ ଚାଷୀ ଭାଇମାନଙ୍କର। ଇଟ୍ ଅଲସୋ ରିଫ୍ଲେକ୍ଟସ୍ ଆର୍ କମିଟମେଣ୍ଟ ଟୁ ଏକ୍ସପାଣ୍ଡ ଇରିଗେସନ୍ ଫେସିଲିଟିଜ୍ ଇନ୍ ଦ ଷ୍ଟେଟ୍। ୱିମେନ୍ ଏମ୍ପାୱାରମେଣ୍ଟରେ ଓଡ଼ିଶା ଆଜି ଆଗରେ। ମା ମାନଙ୍କ ପାଇଁ ପଞ୍ଚାୟତ ପରି ମାନଙ୍କରେ 50% ରିଜର୍ଭେସନ୍ରେ ମଧ୍ୟ ଓଡ଼ିଶା ଆଗରେ। ପାର୍ଲମେଣ୍ଟରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ୍ ପାଇଁ ବିଜୁ ଜନତା ଦଳ ବାଟ ଦେଖାଇଛି। ଏହି ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ମା ମାନଙ୍କ ହକ ପାଇଁ
ଏହି କାର୍ଯ୍ୟକ୍ରମରେ ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, କିଶୋର ଛୋଟ୍ରାଏ, ନାରାୟଣ ସ୍ୱାଇଁ, ଶେଖ ବାବୁ, ଆର୍ତ୍ତ ବନ୍ଧୁ ସାମନ୍ତରାୟ, ପ୍ରକାଶ ଦଳ ସହ ନିର୍ବାଚନ ମଣ୍ଡଳର ବହୁ ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜି ଆମର ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି ଏବଂ ଯାହା ଆପଣ ଜାଣନ୍ତି ଆଗାମୀ ଦିନରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଲଢ଼େଇ ରହିଛି। ପଞ୍ଚାୟତ ଇଲେକ୍ସନର ବିଗୁଲ କେବେ ବି ବାଜିଯିବ, କିଛି ଦିନ ଭିତରେ ବାଜିବ ଏବଂ କେମିତି ଆମେ ସମସ୍ତେ ଆମ ସଂଗଠନକୁ ମଜବୁତ କରିକି ବିଜୁ ଜନତା ଦଳର ପରିବାର ସଦସ୍ୟ ସମସ୍ତେ କେମିତି ଏକ ଲକ୍ଷ ଏକ ମନରେ ଅଞ୍ଚଳର ବିକାଶକୁ ଯେଉଁ ଆମର ମୁଦ୍ଦା ରହିଛି ଏବଂ ତା ସହିତ ସଂଗଠନକୁ କେମିତି ଆହୁରି ସୁଦୃଢ଼ କରିବା ଏବଂ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ କେମିତି ଭଲ ରେଜଲ୍ଟ କରିବା ତାକୁ ଲକ୍ଷ୍ୟ ନେଇକି ଏହି ସଭାର ଆୟୋଜନ ହୋଇଛି। ପଚିଶତମ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ତ 25ତମ ପ୍ରତିଷ୍ଠା ଦିବସ ପୂର୍ବରୁ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ଦିବସ ଏଠି ରହୁଛି। ଆମର ଦିବଂଗତ ନେତା ପ୍ରଦୀପ ମହାରଥୀ ବେଳଠୁ ଏହା ଜାରି ରହିଛି। ଏବେ ବି ନୂତନ ନେତୃତ୍ୱ ଯିଏକି ରୁଦ୍ର ପ୍ରତାପ ମହାରଥୀ ଆମର ବିଧାୟକ, ତାଙ୍କ ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଚାଲିଛି। ତାହା ଯେପର୍ଯ୍ୟନ୍ତ ରାଜ୍ୟ ସରକାର ନେତୃତ୍ୱରେ ଚାଲିଥିବ, ଯାହା ସେ ଆଦେଶ ଦେବେ ତାକୁ ଆମେ କାର୍ଯ୍ୟକାରୀ କରିବୁ। ମାନସ ମନ୍ଥନ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ଜିତିବ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ। ତାହା ମାନ୍ୟବର ବିଧାୟକ ନିଜେ ତଦାରଖ କରି ଦେଖୁଛନ୍ତି। 46 ପଞ୍ଚାୟତ ଡେଲାଙ୍ଗ ପିପିଲ ନିର୍ବାଚନ ମଣ୍ଡଳୀରେ 46 ପଞ୍ଚାୟତ ବୁଲି ଦେଖୁଛନ୍ତି। ସେ ହୃଦବୋଧ କରିବା ପରେ ତାପରେ ଇଲେକ୍ସନ ତରିକା କ'ଣ ହେବ ସେ ଯାହା ବିଧାୟକ ମହାଶୟ ନିର୍ଦ୍ଦିଷ୍ଟ କରିବେ ତାହା କାର୍ଯ୍ୟକ୍ରମ ଚାଲିବ। ବିଜେଡି ଆମେ ତ ବିଜେଡି ଲୋକ, ବିଜେଡି ନବୀନ ପଟ୍ଟନାୟକଙ୍କ ସକାଶେ ବିଜେଡିକୁ ସମର୍ଥନ କରୁଛନ୍ତି। ଇଏ ଅହରହ ଚେଷ୍ଟା ସାରା ଓଡ଼ିଶା ବର୍ଷରେ ଜାରି ରଖିଛନ୍ତି। ସେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ, ଇଲେକ୍ଟ୍ରିକ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ସବୁ ପ୍ରକାର କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।